ସରକାରୀ ଅଫିସରୁ ଦଲାଲ ରାଜର ମୂଳପୋଛ କେବେ? ଦଲାଲଙ୍କ ପ୍ରକୋପରୁ ଲୋକଙ୍କୁ କେବେ ମିଳିବ ମୁକ୍ତି? ରାଜ୍ୟର ବିଭିନ୍ନ ଅଫିସକୁ ଦଲାଲ ମୁକ୍ତ କରିବାକୁ ସରକାର କେତେ କ'ଣ ଯୋଜନା କଲେ? 5G ଦ୍ୱାରା ଦଲାଲ ରାଜର ମୂଳପୋଛ ହୋଇଯିବ ବୋଲି ଭାବିଥିଲେ ସରକାର, କିନ୍ତୁ ଏବେ ବି ଦଲାଲଙ୍କ କବଳରେ ସରକାରୀ ଅଫିସ। ଇଏ ହେଉଛି ଅନୁଗୁଳ ପରିବହନ କାର୍ଯ୍ୟାଳୟ, ଯାହା ଦଲାଲଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି। ଖୋଦ ସରକାରୀ କର୍ମଚାରୀଙ୍କ ପ୍ରୋତ୍ସାହନରେ ଚାଲିଛି ଦଲାଲ ରାଜ। ଟିକେ ଭଲ କରି ନଜର ପକାନ୍ତୁ ଅନୁଗୁଳ ପରିବହନ କାର୍ଯ୍ୟାଳୟ ଉପରେ। ପରିବହନ କାର୍ଯ୍ୟାଳୟର 19 ନମ୍ବର କୋଠରୀ, ଯାହାକି ଜଣେ ବରିଷ୍ଠ କିରାଣୀଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏଠି କାମ କରୁଛନ୍ତି ଜଣେ ଯୁବକ। ନା ସେ ପରିବହନ ବିଭାଗର କର୍ମଚାରୀ, ନା ସେ ସର୍ଭିସ ପ୍ରୋଭାଇଡରଙ୍କ ଦ୍ୱାରା ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ତାହେଲେ କାର୍ଯ୍ୟାଳୟ ଭିତରେ କମ୍ପ୍ୟୁଟରରେ ସରକାରୀ କାମ କରୁଥିବା ଯୁବକ ଜଣକ କିଏ? ଆଗରୁ କାମ କରୁଥିଲା, ମୁଁ ତ ନ୍ୟୁଲି ଜଏନିଂ କରୁଛି, ମୁଁ ତ ଏବେ ରିସେଣ୍ଟଲି ଜଏନିଂ କରୁଛି, ମୁଁ ତ ନଥିଲି ନା, ମୁଁ ବି ନୂଆ ଆସିଛି ଟ୍ରାନ୍ସଫର ହୋଇକି ଏବେ। ଆଜ୍ଞା, ଯୋଉଗୁଡ଼ାକ ଥିଲା ସେ ଆଗରୁ ଯାହା କାମ କରୁଥିଲେ ସେଗୁଡ଼ା ହଁ ମୋତେ ଦେଇଦେଲେ। ଏହି ଦସ୍ତାବିଜ ଉପରେ ଟିକେ ନଜର ପକାନ୍ତୁ। ଅନୁଗୁଳ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଏକ ସର୍ଭିସ ପ୍ରୋଭାଇଡରକୁ ଦିଆଯାଇଥିବାର ଇଏ ହେଉଛି କାଗଜପତ୍ର। ପୂର୍ବରୁ ନିୟୋଜିତ ହୋଇଥିବା ପ୍ରାୟ 6 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି, ହେଲେ ଏବେ ବି ଲୁଚା ଛପାରେ ଚାଲିଛି କାରବାର। ଠିକ୍ ସେହିପରି ଆଉ ଏକ ଚିଠି ଉପରେ ନଜର ପକାନ୍ତୁ। ପ୍ରାୟ 4 ଜଣ ସୁରକ୍ଷା କର୍ମୀଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଇଛି, ତଥାପି ଏମାନଙ୍କୁ ଏବେ ବି ସରକାରୀ ବ୍ୟାଚ୍ ପିନ୍ଧି କାର୍ଯ୍ୟାଳୟ ଭିତରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ବୁଦ୍ଧିଜୀବୀଙ୍କ କହିବା କଥା ହେଲା, ଦଲାଲ ଏବଂ ଅଧିକାରୀଙ୍କ ମଧ୍ୟରେ କୋଡ୍ ୱାର୍ଡରେ ଚାଲିଛି ପରିବହନ କାର୍ଯ୍ୟାଳୟ। ପରିବହନ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଦଲାଲ ମୁକ୍ତ କେବେ ବି ନୁହେଁ, ଏବଂ ସେଠି ଆଜି ବି ମଧ୍ୟ ଦଲାଲମାନେ କାର୍ଯ୍ୟ କରୁଛନ୍ତି। ଏପରିକି ସରକାରଙ୍କ କାର୍ଯ୍ୟାଳୟ ଭିତରେ ସେମାନେ କମ୍ପ୍ୟୁଟରରେ ମଧ୍ୟ ବସି ସେମାନେ କାମ କରୁଥିବାର ଦେଖାଯାଉଛି। କେବଳ ସରକାରଙ୍କର ଗୋଟାଏ 5G ବର୍ତ୍ତମାନ ଏକ ପ୍ରହସନ ଚାଲିଛି। ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀଙ୍କ ଭଳି କାମ କରୁଥିବା ଦଲାଲକୁ ଅନୁମତି ଦେଲା କିଏ? ଅଫିସରେ ସେମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା କରୁଛି କିଏ? ସେପଟେ ଖୋଦ ଏମ୍ଭିଆଇଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀ କାର୍ଯ୍ୟାଳୟରେ ମଦର ଆସର ଜମାଇଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି, ଅନୁଗୁଳ ପରିବହନ କାର୍ଯ୍ୟାଳୟରେ ଚାଲିଥିବା କେଳେଙ୍କାରୀ ପାଇଁ କିଏ ଉତ୍ତରଦାୟୀ? ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।